କଥାରେ ଅଛି ରଖେ ହରି ମାରେ କିଏ। ଏହିଭଳି ଘଟଣା ଘଟିଛି ନିଆଳି ଥାନା ମଝିଖଣ୍ଡ ଗ୍ରାମରେ। ମଝିଖଣ୍ଡ ଗ୍ରାମର ଧ୍ରୁବ ପୃଷ୍ଟି, ବୟସ 87। ଗ୍ରାମରେ ଥିବା ଏକ ଗଭୀର କୂଅରେ ଆଜି ଧ୍ରୁବ ପୃଷ୍ଟି ଖସି ପଡ଼ିଥିଲେ। ନିକଟରେ ଥିବା ଗ୍ରାମବାସୀମାନେ ତାଙ୍କର ପାଟି ଶୁଣି ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଗ୍ରାମବାସୀ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଧ୍ରୁବଙ୍କୁ ଉଦ୍ଧାର କରି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିବା ସୂଚନା।